ନମସ୍କାର ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ବିନୀତ ଏକ୍ସପ୍ଲେନେଡ଼କୁ। ଆଜି ଆମେ କଥା ହେବା ଚିନି ବା ଶର୍କର ବିଷୟରେ। ଚିନିର ରୁଚି ମିଠା ହୁଏ ବୋଲି ଆମେ ସବୁଠୁ ଜାଣୁ, କିନ୍ତୁ ଏହାର ପ୍ରକ୍ରିୟା ତାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ। ଆପଣ କେବେ ଚିନ୍ତା କରିଛନ୍ତି କି, ଯେଉଁ ଚିନି ଆପଣ ରୋଜ ଚାରେ ଦିଅନ୍ତି, ମିଠାଇ ମଧ୍ୟରେ ଖାଆନ୍ତି, ସେ ଚିନି କିପରି ଏକ ଆଖୁ କ୍ଷେତ୍ରରୁ ତିଆରି ହୋଇ କାରଖାନା ମାଧ୍ୟମରେ ଆପଣଙ୍କ ପାଖରେ ଆସେ? ତେଣୁ ଆସନ୍ତୁ ଜାଣିବା ଆଖୁରୁ ଚିନି ତିଆରି ହେବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ପ୍ରଥମେ ହୁଏ ଆଖୁ ଚାଷ। ଭାରତରେ ଆଖୁ ଚାଷ ବହୁତ ରାଜ୍ୟରେ ହୁଏ, ଯଥା ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ପଞ୍ଜାବ ଇତ୍ୟାଦି। ଆଖୁ ପୁରା ଦରି ପକିଯିବା ପରେ କୃଷକମାନେ ଏହାକୁ କାଟନ୍ତି। କଟା ହୋଇଥିବା ଆଖୁକୁ ଟ୍ରାକ୍ଟର, ଟ୍ରଲି ବା ଟ୍ରକରେ ଭରି ନିଆଯାଏ ଚିନି ମିଲ୍କୁ, ଯାହାକୁ ଆମେ କହୁ ସୁଗର ଫ୍ୟାକ୍ଟ୍ରି। ଆଖୁକୁ ଚିନି ମିଲ୍ ପହଞ୍ଚିବାର ଏକ ନିର୍ଦ୍ଦିଷ୍ଟ ସମୟ ରହିଥାଏ, କାରଣ କାଟିଥିବା ଆଖୁ 24 ଘଣ୍ଟା ମଧ୍ୟରେ ମିଲ୍ରେ ପହଞ୍ଚିବା ଦରକାର। ଯଦି ବିଳମ୍ବ ହେଉଛି, ତେବେ ଆଖୁର ରସ ଶୁଖିଯାଏ, ଚିନିର ଗୁଣମାନ ଖରାପ ହୁଏ। ଫ୍ୟାକ୍ଟ୍ରିକୁ ପହଞ୍ଚିବା ପରେ ଆଖୁକୁ ପ୍ରଥମେ ତୁଲାଯାଏ। ଆଖୁର ଓଜନ ହେଉଛି ମୁଖ୍ୟ। ଏହି ଅନୁସାରେ କୃଷକଙ୍କୁ ଟଙ୍କା ଦିଆଯାଏ। ତାପରେ ଆଖୁକୁ ନିଆଯାଏ ଧୋଇବା ବିଭାଗକୁ, ଯେଉଁଠି ଏହାକୁ ଭଲ ଭାବରେ ଧୋଇ ମାଟି, ପତ୍ର ଓ ଅନ୍ୟ ଅପବିତ୍ର ଅପସାରଣ କରାଯାଏ। ସଫା ହୋଇଥିବା ଆଖୁକୁ କନଭେୟାର ବେଲ୍ଟ ଦ୍ୱାରା ନିଆଯାଏ କ୍ରସିଂ ମେସିନରେ। କ୍ରସିଂ ମେସିନ୍, ଯାହା ଆଖୁକୁ ଚିପି ଏହାର ରସ ବାହାର କରେ। ଏହି ମେସିନ୍ ବହୁତ ତେଜ ଗତିରେ ଘୂରେ ଓ ଭାରୀ ଚାପ ଦେଇ ରସକୁ ଚିପିବା ସହଯୋଗ କରେ। ଏହାକୁ ନିଗୁଡ଼ୁଥିବା ରସ ଏକ ଷ୍ଟଲ୍ ଟ୍ୟାଙ୍କରେ ଜମା ହୁଏ, ଯାହାକୁ କୁହାଯାଏ କାଚା ରସ ବା ଡ୍ରାଏ ଜୁସ୍। କିନ୍ତୁ ଏହି ରସ ଏପର୍ଯ୍ୟନ୍ତ ପିଇବା ଯୋଗ୍ୟ ନୁହେଁ। ଏଥିରେ ଥାଏ ଧୂଳି, କୀଟାଣୁ ଓ ଅନ୍ୟାନ୍ୟ ଅପବିତ୍ର ତତ୍ତ୍ୱ। ଏବେ ଆମେ ଜାଣିବା ଆଖୁ ରସରୁ ଚିନି କେମିତି ବନେ। ପ୍ରଥମ, ଶୁଦ୍ଧିକରଣ ପ୍ରକ୍ରିୟା। କାଚା ରସକୁ ଏକ ବଡ଼ ଟ୍ୟାଙ୍କରେ ରଖି ତାହାକୁ ଗରମ କରାଯାଏ। ଏଥିରେ ଆଡ଼୍ କରାଯାଏ ଚୁନା ପାଣି, ଯାହାକୁ କହିବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଯାହା ରସରେ ଥିବା ଅପବିତ୍ରତା ଓ ଅଜୈବିକ ତତ୍ତ୍ୱକୁ ତଳକୁ ବସାଇ ଦିଏ। ଏହି ଅପବିତ୍ର ତଳ ଅଂଶକୁ ଅଲଗା କରି ଉପରେ ଥିବା ଶୁଦ୍ଧ ରସକୁ ଆଉ ଫିଲ୍ଟର କରାଯାଏ। ସେକେଣ୍ଡ, ଏଭାପୋରେସନ୍, ରସ ଘନୀଭୂତିକରଣ। ଏବେ ଶୁଦ୍ଧ ହୋଇଥିବା ରସକୁ ନିଆଯାଏ ଏଭାପୋରେଟ୍ ବିଭାଗରେ, ଯେଉଁଠି ଏହାକୁ ଉଚ୍ଚ ତାପମାତ୍ରାରେ ଗରମ କରାଯାଏ ଓ ଜଳ ବାଷ୍ପ ହୋଇ ଉଠିଥାଏ। ଏହି ପ୍ରକ୍ରିୟାରେ ରସ ଏକ ଘନ ଓ ଚିକ୍କଣ ସିରାପରେ ପରିଣତ ହୁଏ। ତିନି, କ୍ରିଷ୍ଟାଲାଇଜେସନ୍, ଚିନି ଦାନା ବନାଯାଏ। ଏହି ସିରାପକୁ ଆଉ ଏକ ଖାସ୍ ଭାବରେ ଥଣ୍ଡା କରାଯାଏ ଓ ତାପରେ ଯୋଗ କରାଯାଏ ଛୋଟ ଛୋଟ ଚିନି କ୍ରିଷ୍ଟାଲ। ଏହି ପ୍ରକାରରେ ଶିରା ମଧ୍ୟରୁ ମଧ୍ୟ ଚିନି ଦାନା ବାହାରିବା ଆରମ୍ଭ କରେ। ଏହି ମିଶ୍ରଣକୁ କୁହାଯାଏ ମାସେକ୍ୱାଇଟ୍। ଚତୁର୍ଥ, ସେପାରେସନ୍, ଚିନି ଓ ମୋଲାସେସ୍ ବିଭାଜନ। ମାସେକ୍ୟୁଟ୍କୁ ତାପରେ ଦିଆଯାଏ ସେଣ୍ଟ୍ରିଫ୍ୟୁଜ୍ ମେସିନରେ, ଯାହା ବହୁତ ତେଜ ଗତିରେ ଘୂରିଥାଏ। ଏହି ଘୂର୍ଣ୍ଣନରେ ଚିନି ଦାନା ଏକ ପଟେ ଆସିଯାଏ ଓ ଅନ୍ୟ ପଟେ ଥାଏ ମୋଲାସେସ୍, ଏକ ଗାଢ଼ କଳା ଧରଣର ତରଳ ପଦାର୍ଥ, ଯାହାକୁ ଅନ୍ୟ କାରଖାନାରେ ଅଲଗା ବ୍ୟବହାର କରାଯାଏ। ପଞ୍ଚମ, ଶୁଷ୍କକରଣ ଓ ପ୍ୟାକିଂ। ଚିନି ଦାନାକୁ ଏବେ ଶୁଷ୍କ କରାଯାଏ ବଡ଼ ବଡ଼ ହିଟ୍ ଡ୍ରାୟରରେ। ଏହି ଶୁଖିଥିବା ଚିନିକୁ ତାପରେ ଫିଲ୍ଟର କରି ଏକ ସମାନ ଆକାରରେ ବିନ୍ୟାସ କରାଯାଏ। ଏହା ଉପରେ ଚିନିକୁ ଯାଞ୍ଚ କରାଯାଏ, ତା'ର ଗୁଣ ଓ ସ୍ୱଚ୍ଛତା ନିଶ୍ଚିତ କରାଯାଏ। ଅନ୍ତିମେ ଏହାକୁ ବ୍ୟାଗ୍, ବଟଲ ବା ଛୋଟ ପ୍ୟାକେଟରେ ପ୍ୟାକିଂ କରାଯାଏ ଓ ବଜାରକୁ ପଠାଯାଏ।